ରାତି ପାହିଲେ, ଦିନ ହେଲେ ମାନେ ଏ ସରକାରରେ ବର୍ବରତା, ବର୍ବରତା, ବର୍ବରତା ଆଉ ବର୍ବରତା ଛଡ଼ା ଆପଣ କିଛି ପାଇବେ ନାହିଁ। ଆଜି ସରକାର ଯେତେବେଳେ ଉତ୍ସବ ପାଳନ କରୁଛନ୍ତି, ଆପଣ ଦେଖିଥିବେ ଆଜିର ମୁଦ୍ରିତ ଗଣମାଧ୍ୟମରେ ଚାରିଆଡ଼େ ସବୁଠି ଫ୍ରଣ୍ଟ ପେଜ୍ ସାରା ଲୋକାର୍ପଣ, ଭିତ୍ତିପ୍ରସ୍ତର ସ୍ଥାପନ, ଏମିତି ବିଭିନ୍ନ ପ୍ରକାରର ଆପଣ ଦେଖିଥିବେ। ମୋତେ କୁହନ୍ତୁ, କେଉଁଠି ଲୋକାର୍ପଣ ଆଉ ଏ ଯେଉଁ ଶୁଭ ଦେବା, ଶୁଭ ଉଦ୍ଘାଟନ କରିବା, ତା ଛଡ଼ା ଏ ଯେଉଁ ଆଡ଼ଭର୍ଟାଇଜମେଣ୍ଟରେ ଆପଣ ଦେଖନ୍ତୁ, ପାଖାପାଖି ଗୋଟେ 47,600 କୋଟିର ଗୋଟେ ଦିଆଯାଇଛି, ଅଟକଳ ଦିଆଯାଇକି ଲେଖାଯାଇଛି। କିନ୍ତୁ ଆପଣମାନେ ସମସ୍ତେ ଦେଖୁଛନ୍ତି କ'ଣ କେଉଁଠି ଶୁଭ ଉଦ୍ଘାଟନ ହେଲା, କ'ଣ କେଉଁଠି ମାନେ ନୂଆ କାମର ଶୁଭ ଦିଆହେଲା, ସେଇଟା କେଉଁଠି ହେଉଛି ନ ହେଉଛି ନାହିଁ। କିନ୍ତୁ କେବଳ ଆପଣ ଦେଖିବେ ଦିନ ମାନେ ମାନେ ରାତି ପାହିଲେ, ଦିନ ହେଲେ ମାନେ ଏ ସରକାରରେ ବର୍ବରତା, ବର୍ବରତା, ବର୍ବରତା ଆଉ ବର୍ବରତା ଛଡ଼ା ଆପଣ କିଛି ପାଇବେ ନାହିଁ। ମୁଁ କାହିଁ ଏ କଥା ଆଜି କହୁଛି, ଆପଣ ଦେଖନ୍ତୁ। ସମସ୍ତେ ଯେଉଁମାନେ ମୋର ଏଠି ସାମ୍ବାଦିକ ଭାଇ ଓ ଭଉଣୀମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମନକୁ ଆନ୍ଦୋଳିତ କରିଛି। ସମସ୍ତେ ଦେଖିଥିବେ ରାୟଗଡ଼ାରେ ହେଇଥିବା ବର୍ବରତା, ଯେଉଁ ଝିଅ ଉପରେ ହେଇଥିବା ବର୍ବରତା ରାୟଗଡ଼ାରେ, ଏ ସମସ୍ତଙ୍କ ମନକୁ ଆନ୍ଦୋଳିତ କରିଛି। ଆମେ କୁଆଡ଼େ ଯାଉଛେ? ଆମ ଓଡ଼ିଶା କୁଆଡ଼େ ଯାଉଛି? ଓଡ଼ିଶା ଗୋଟେ, ଯେତେବେଳେ ଆପଣ ଯାଆନ୍ତୁ, ଯେଉଁଠିକି ଯାଆନ୍ତୁ, ଆଗରୁ ଆପଣମାନେ ଜାଣିଥିବେ ଓଡ଼ିଶାକୁ ସମସ୍ତେ ସବୁଠି ଆପ୍ରାଇଜ୍ କରନ୍ତି, ସମସ୍ତେ ପ୍ରଶଂସା କରନ୍ତି, ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ। ଆଜି ଓଡ଼ିଶା ଆଉ ଶାନ୍ତିପ୍ରିୟ ରାଜ୍ୟ ହେଇକି ନାହିଁ। ଓଡ଼ିଶା ଆଜି ଏତେ ଅଶାନ୍ତି ହେଇଗଲାଣି, ଏତେ ବର୍ବରତା ଆଡ଼କୁ ଗଲାଣି, ଆପଣ ନିଜେ ଦେଖିଲେ ନିଜକୁ ମଧ୍ୟ ଆପଣ ଅନେଇ ପାରିବେନି। ସେ ଯେଉଁ ଭିଡ଼ିଓ ଆପଣମାନେ ସମସ୍ତେ ଦେଖିଥିବେ, ସେ ଭିଡ଼ିଓକୁ କ'ଣ କରିଦେଲେ ଝିଅଟେ ଏବଂ ପୁଅଟେ। ଝିଅଟେ ଦିଲ୍ଲୀର ଆପଣ ଜାଣିଥିବେ, ପୁଅଟେ ମଧ୍ୟ ଗୁଜୁରାଟର, ଯିଏ ଦାରିଙ୍ଗବାଡ଼ିରେ ରହିକି ଆସିଥିଲେ, ଏନ୍ଜିଓରେ ଫେଲୋସିପ୍ ଫିଲ୍ଡ ଇଣ୍ଟର୍ନସିପ୍ରେ ଆସିଥିଲେ, ଯିଏ ଦାରିଙ୍ଗବାଡ଼ିରୁ ଥୁଆମୂଳ ରାମପୁର ଯାଉଥିଲେ। ଥୁଆମୂଳ ରାମପୁର ଯିବା ରାସ୍ତାରେ ଗୁଗୁଲ ମ୍ୟାପ୍ରେ ମ୍ୟାପ୍ ମାରିକି ଯାଉଥିଲେ। ଯେହେତୁ ସେମାନେ ଓଡ଼ିଆ ନୁହନ୍ତି, ଓଡ଼ିଶାର ନୁହନ୍ତି, ଅଣ ଓଡ଼ିଆ, ଗୁଗୁଲ ମ୍ୟାପ୍ ମାରିକି ଯାଉଥିଲେ। ଆଚ୍ଛା, ଜଣେ ଗୁଗୁଲ ମ୍ୟାପ୍ ମାରି ଯାଉଛି, ରାସ୍ତା ଭୁଲ ହେଇଯାଇଛି, ସେ ଓହ୍ଲେଇ ଯାଇଛି ଆଉ ଗୋଟେ ରାସ୍ତାରେ। କେଉଁଠି ନା ରାୟଗଡ଼ାର କଲ୍ୟାଣ ସିଂହପୁର ଇନ୍ତାଲିଡ଼ିଅ ସେ ଜାଗାରେ। ଆପଣ ଦେଖନ୍ତୁ ସେ ଭିଡ଼ିଓ, ଯେଉଁମାନେ ଦେଖିଥିବେ, ନିଶ୍ଚିତ ଭାବରେ ମୁଁ କହୁଛି, ସମସ୍ତେ ନିଜକୁ ନିଜ ମାନେ ଏତେ ଲଜ୍ଜାଜନକ ଭିଡ଼ିଓ। ସେ ଭିଡ଼ିଓ ଦେଖିଲା ପରେ ଭାବିବେ, ଓଡ଼ିଶାରେ କାହା ଘରେ ଆଉ ମା ଭଉଣୀ ଆଉ କିଏ ସୁରକ୍ଷିତ ଅଛନ୍ତି କି? କାହା ଘରେ ଭିଡ଼ ଆଉ ଭିଡ଼ ଭିତରେ ହିଂସା ଆପଣ ଓଡ଼ିଶାରେ କେବେ ଦେଖିନଥିବେ। ଏ ସରକାର ଆସିଲା ଦିନରୁ ଭିଡ଼ ଆଉ ଭିଡ଼ ଭିତରେ ହିଂସାର କେତେ ନଜିର ଆପଣ ଦେଖିବେ। ତଥାପି ଆପଣ ଠିକିଲେନି। ଭିଡ଼ ଭିତରେ ହିଂସା ହିଂସା ହେଲା ବାଲି ଆମର ସୌମ୍ୟ ରଞ୍ଜନକୁ ଯେତେବେଳେ, ସେତେବେଳେ କ'ଣ ଆପଣ ଭିଡ଼ ଭିତରେ ହିଂସା ଦେଖିଲେନି? ବାଡ଼େଇ ବାଡ଼େଇ ମାରିଦେଲେ ଆଜ୍ଞା। କି ଅବସ୍ଥା ହେଲା, କି ଅବସ୍ଥା କଲେ! ସେଠୁ ଆରମ୍ଭ ମଧ୍ୟ ହେଇକି ସରକାର ଚେତିଲେ ନାହିଁ। ଭିଡ଼ ଭିତରେ ହିଂସା, ସରକାର ଚେତିଲେ ନାହିଁ। ପୁଣି ଆମେ ଦେଖିଲେ କ'ଣ, ଗୋଟେ ମହିଳା ସରପଞ୍ଚକୁ କୋଉ ଭଳି ଭାବରେ ଘେରିକିନା ତା ଫୋନ୍ ଛଡ଼େଇବା, ତାକୁ ଧକ୍କା ମାରିବା, ତାକୁ ଯେଉଁ ଅପଶବ୍ଦ କହିବା, ସମାଜରେ ଗ୍ରହଣୀୟ ନୁହେଁ ସେଟା। ଆପଣ ସେଠି ମଧ୍ୟ ଦେଖିଲେ, ସରକାରୀ କାର୍ଯ୍ୟାଳୟରେ, ବିଡ଼ିଓଙ୍କ କାର୍ଯ୍ୟାଳୟରେ ଗୋଟେ ମହିଳାକୁ କୋଉ ଭଳି ଭାବରେ ମହାକାଳପଡ଼ାର ଚାମେଲିକି କ'ଣ କଲେ ଆଜ୍ଞା। ଇଏ ସରକାର, ଇଏ ସରକାର ଯେ ନିଜ ଦଳର ସୌମ୍ୟାଶ୍ରୀ ବିଶିଙ୍କି ନ୍ୟାୟ ଦେଇପାରିଲେନି, ଆଜି ସୌମ୍ୟାଶ୍ରୀ ବିଶି ନ୍ୟାୟ ପାଇଲା? ତାର ଯେତିକି ଆମେ ଜାଣିଛୁ, ତାର ଇଏ ବି ବେଲ ବାହାରି ଗଲେଣି। ମୟୂରଭଞ୍ଜରୁ ବାଲେଶ୍ୱର କେତେ ବା ଦୂର? କହୁଛି ଯେ କୋଉଠି ଆପଣ ସୁରକ୍ଷିତ କାହାକୁ ଆପଣ ପାଇବେ ନାହିଁ। କୌଣସି ଝିଅ ଆଉ ଆଜିକାଲି ସୁରକ୍ଷିତ ନାହାନ୍ତି। ଝିଅ ନୁହେଁ, ପୁଅ ମଧ୍ୟ ଆଜ୍ଞା। ସୌମ୍ୟରଞ୍ଜନ ବାଲିଅନ୍ତା ଦେଖିଲେ, ପୁଅ ମଧ୍ୟ ଆଜ୍ଞା। ଆଉ ଏଇ ଯେଉଁ କଥା ଏତେ ହୀନ, ଏତେ ବର୍ବରତା ଯେ ଆପଣ ଏ ଦୃଶ୍ୟ ଯେଉଁମାନେ ଦେଖିଛନ୍ତି, ସେମାନେ ଥରେ ଚିନ୍ତା କରନ୍ତୁ। ସେ ଝିଅ ଟ୍ରୋମାକୁ ପଳେଇବ, ତା ମାନସିକ ଶାନ୍ତି ତା ଜୀବନ ସାରା ସେ ଫେରି ପାରିବନି। ଆରେ ମରି ସୌମ୍ୟ ରଞ୍ଜନ ତ ବାଡ଼େଇଲେ, କ'ଣ କଲେ, ମରିଗଲା ସିଏ। ଯଦି ଗୋଟେ ଝିଅକୁ ଉଲଗ୍ନ କରାଯିବ, ମାନେ ବିବସ୍ତ୍ର କରାଯିବ, ଇଏ କ'ଣ ଚାଲିଛି ଏ ଓଡ଼ିଶାରେ? ସେ ଝିଅ ଜୀବନ ସାରା ସେ କେମିତି କାନ୍ଦିକି ଭିଡ଼ିଓ କରିଛି ମଧ୍ୟ ବହୁତ ଚ୍ୟାନେଲରେ ଦେଖେଇଛନ୍ତି। ତାକୁ କ'ଣ କେମିତି ଭାବରେ ସେ ତାର ମେଣ୍ଟାଲ ଟ୍ରୋମାରୁ କେମିତି ଯିବ? ସେ ତା ଜୀବନ ସାରା ଯେତେବେଳେ କାମ କରିବାକୁ ଯିବ, ସେ ଜିନିଷ ସେ କେବେ ଭୁଲି ପାରିବ ନାହିଁ, କେବେ ଭୁଲି ପାରିବ ନାହିଁ। ଆଉ କୁଆଡ଼େ ଗଲେ ମହିଳା ଆକ୍ରୋଶ ରାଲି କରୁଥିଲେ କଳା ପିନ୍ଧିକି? ପ୍ରଭାତୀ ପରିଡ଼ା ମହୋଦୟ, ଉପମୁଖ୍ୟମନ୍ତ୍ରୀ, ମହିଳା ଯେଉଁ ୱିଙ୍ଗସ୍ ଅଛନ୍ତି, ଭାରତୀୟ ମହିଳା ମୋର୍ଚ୍ଚାର ଯେଉଁ ସଭାପତି ଏବଂ ଯେଉଁମାନେ ଅଛନ୍ତି, ଯେଉଁମାନେ ମହିଳା ଆକ୍ରୋଶ ରାଲି କରୁଥିଲେ, କାହିଁ କେଉଁଠି ତ ଦେଖା ଯାଉନାହାନ୍ତି, ଦେଖା ତ ଯାଉନାହାନ୍ତି। ନା ଚାମେଲି କାଲସାରେ ଦେଖିଲେ, ନା ଏଠି। ଏଠି 16 ତାରିଖରୁ ଏ ଜିନିଷ ହେଲାଣି, ଆଜି 20 ତାରିଖ। ଦେଖିଲାଣି ପଦେ କହିବା, ପଦେ ଯିବା କାହିଁ? ରାୟଗଡ଼ା କେତେ ବାଟ କି ଆଜ୍ଞା? ରାୟଗଡ଼ା କେତେ ବାଟ? ଆପଣ ଯାଇପାରିଲେନି। ଆକ୍ରୋଶ କରୁଛନ୍ତି, ଆକ୍ରୋଶ ଦେଖାଉଛନ୍ତି। କାହାର ଆକ୍ରୋଶ ଦେଖାଉଛନ୍ତି? ଲୋକ କ'ଣ କଲେଣି ଆପଣ ଦେଖନ୍ତୁ। ଲୋକ ଆପଣଙ୍କ ସରକାରରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଗୃହ ବିଭାଗ ହାତରେ ରଖିଛନ୍ତି। ଗୃହ ବିଭାଗ ଆଜି ପୁରା ମାନେ ଯାହାକୁ କହନ୍ତି କୌଣସି ଜାଗାରେ କାମ ନାହିଁ। ଆପଣମାନେ ଦେଖିଥିବେ ପରା, ସୌମ୍ୟରଞ୍ଜନ କେସ୍ରେ ଭିଡ଼ ଭିତରେ ମାରିଦେଲେ। ଆଉ ଆପଣ ଜାଣିଲେ ମଧ୍ୟ କିଛି ପୋଲିସ ଅଫିସରଙ୍କର ଇନଭଲଭମେଣ୍ଟ କୋଉ ଭଳି ଭାବରେ ଅଛି। କିଏ ଜିମ୍ ଚଲେଇଲାଣି କାହାକୁ ଆପଣ ଆଡମିଟ୍ କଲେ ତ, ସେଥିପାଇଁ ତ ସସ୍ପେଣ୍ଡ କାହାକୁ କରିଛନ୍ତି। ଆଡମିଟ୍ କଲେ ଯେ ସେ ଜିମ୍ରେ ଚଲାନ୍ତୁ କିମ୍ବା ମାଲିସ କରିବା ଲାଗି ଲୋକଙ୍କୁ ଡାକନ୍ତୁ, ଆଉ ମାନେ ଷ୍ଟାଫ୍କୁ ରଖନ୍ତୁ। କେତେ ଜଣ ଏମିତି ପୋଲିସ ଅଫିସର ଏମିତି ରଖିଛନ୍ତି ସବୁ ଘରେ ଟହଲିଆ କରିକି, କାହାକୁ ମାଲିସ କରିବ, କାହାର ନିଜ କାମ କରିବ? ଆପଣ ଗୃହ ବିଭାଗର ମୁଖ୍ୟ ମାନେ ମେନ୍ ଅଛନ୍ତି। ଦେଖନ୍ତୁ, ଗଣନ୍ତୁ। ଯଦି ଯଦି ଗୃହ ବିଭାଗର ମାନେ ଥିବା ମନ୍ତ୍ରୀ ଥିବା ଲୋକ ଆପଣ ଜାଣିପାରୁନାହାନ୍ତି ଯେ ଆପଣଙ୍କର ଉଚ୍ଚ ପଦସ୍ଥ ଯେଉଁମାନେ ଅଛନ୍ତି ହୋମ୍ ଡିପାର୍ଟମେଣ୍ଟର, ସେମାନେ ଏଇସବୁ କାମ କରୁଛନ୍ତି, ଘରେ ଆଣିକି ଖଟଉଛନ୍ତି ଷ୍ଟାଫକୁ। ଯଦି ଘରେ ଷ୍ଟାଫ୍ ଖଟିବେ ଚାରି ଚାରି ଜଣ, ଆଠ ଆଠ ଜଣ, ବାର ବାର ଜଣ, ତାହେଲେ ସାଧାରଣ ଲୋକଙ୍କ କଥା ବୁଝିବ କିଏ? ସାଧାରଣ ଲୋକଙ୍କ କଥା ବୁଝିବ କିଏ? ଆଇନ ଶୃଙ୍ଖଳା କେମିତି ଠିକ୍ ହେବ? ଆପଣ ତ ଲୋକଙ୍କୁ ଆଣି ଘରେ ଖଟେଇଲେ, କେମିତି ବୁଝିବେ? ଏ ଯେଉଁ ଝିଅ ଯାହା ଅବସ୍ଥା ତାର ହେଇଛି, ଆ ପାଇଁ କେବଳ ଆଉ କେବଳ ସରକାର ଦାୟୀ। ଭିଡ଼ ଭିତରେ ହିଂସା ବାରମ୍ବାର ଘଟୁଛି, ବାରମ୍ବାର ଆଇନ ଶୃଙ୍ଖଳା ପରେ। ସକାଳ ହେଲେ ପେପର ଖୋଲିଲେ ଆପଣମାନଙ୍କୁ ଦେଖୁଥିବେ, କୋଉଠି ଗଣଦୁଷ୍କର୍ମ, କୋଉଠି ହତ୍ୟା, କୋଉଠି ମାନେ ଏଇ ଭିଡ଼ ହିଂସା। ସକାଳ ହେଲା ମାନେ ଆପଣ ଦେଖିବେ। ଏ ସରକାରରେ ଏଇଟା ହେଉଛି ଉପଲବ୍ଧି, ଏଇଟା ହେଉଛି ଉପଲବ୍ଧି। ମୋତେ କୁହନ୍ତୁ ଆଜ୍ଞା, ଆମେରିକା ସେଇଥିପାଇଁ ଟ୍ରାଭେଲ ଆଡଭାଇଜରୀ ଜାରି କରିଥିଲା, ଓଡ଼ିଶାକୁ ଯାଆନ୍ତୁ ନାହିଁ, ଓଡ଼ିଶାକୁ ଯାଆନ୍ତୁ ନାହିଁ। ତଥାପି ମଧ୍ୟ ସରକାର ଚେତିଲେନି। ଆଉ ପ୍ରଭାତୀ ପରିଡ଼ା, ଆପଣ ଯାଇଥିଲେ ଲଣ୍ଡନ ଲୋକ ଆଣିବା ଲାଗି ପର୍ଯ୍ୟଟନ। କୋଉ ପର୍ଯ୍ୟଟନ ସ୍ଥଳୀ ଆପଣ ସୁରକ୍ଷିତ ରଖିଛନ୍ତି ମ? କୋଉ ପର୍ଯ୍ୟଟନ ସ୍ଥଳୀ ଆପଣ ସୁରକ୍ଷିତ ରଖିଛନ୍ତି? କିଏ ଆସିବ ଆପଣଙ୍କ ପାଖକୁ? ଯିଏ ଆସିବ ତାର ଏଇ ଅବସ୍ଥା ହବ। ଓଡ଼ିଶା ଭଳି ଗୋଟେ ଶାନ୍ତିପ୍ରିୟ ରାଜ୍ୟରୁ ସେ ଝିଅଟି କ'ଣ ନେଇ ଫେରିଲା? କ'ଣ ନେଇ ଫେରିଲା ଆପଣ କୁହନ୍ତୁ ଥରେ। ଏ ଯୋଉ ଅନୁଭୂତି ତା ଜୀବନ ସାରା ନେଇକି ଯୋଉ ଫେରିଲା, ଆପଣ ଓଡ଼ିଶାକୁ ମଣିପୁର କରିଦେଲେ। ଆପଣ ଓଡ଼ିଶାକୁ ମଣିପୁର କରିଦେଲେ। ସେ ଅନୁଭୂତି, ଯୋଉ ତିକ୍ତ ଅନୁଭୂତି, ତା ଜୀବନ ସାରା ସେ ଭୁଲି ପାରିବନି। କି କଥା କରୁଛନ୍ତି ଆପଣ? ଡାକୁଛନ୍ତି ଆସନ୍ତୁ। ଆପଣ ବ୍ରହ୍ମପୁର କଥା କିଛି କଲେ? କୋଣାର୍କ ଏରିଆରେ ହେଇଥିଲା, ବାଲିହରଚଣ୍ଡୀ ଏରିଆରେ କିଛି କଲେ? କିଛି କରିପାରିବେନି ଆପଣ। ସୌମ୍ୟାଶ୍ରୀ ବିଶିକି ଦେଇପାରିଲେ ନ୍ୟାୟ, ଆପଣଙ୍କ ଦଳର ଚାମେଲିକି ମଧ୍ୟ ଆପଣ ନ୍ୟାୟ ଦେଇପାରିଲେନି। ଆପଣ କାହାକୁ କିଛି ଦେଇପାରିବେନି। ମୋତେ ଗୋଟେ କଥା କୁହନ୍ତୁ ଆଜ୍ଞା, ଇଏ ସରକାରରେ ଖାଲି ମିଛରେ ଯେତିକି କାମ, ରଙ୍ଗମରା ଆଉ ଉଦ୍ଘାଟନ ଛଡ଼ା କିଛି ନାହିଁ। ଆଉ ଗୋଟେ କଥା ମଧ୍ୟ ମୁଁ କହୁଛି, ଆପଣମାନେ ଦେଖିଥିବେ, ଯଦି ଏଇ ଇନସିଡେଣ୍ଟ ଆପଣମାନେ ଦେଖିଲେ ନିଜକୁ ସତରେ ବି ଲାଜ ଲାଗୁଛି। ଆମେ କରିବା, ଆମେ ବି ନିଜକୁ ଇଏ କଲୁ, କିନ୍ତୁ ଲୋକ ଦେଖନ୍ତୁ ଯେ ଏଇଭଳି ପରିସ୍ଥିତି ଓଡ଼ିଶାରେ ହେଲାଣି, ୟାକୁ ଦେଖେଇବାର ମଧ୍ୟ ଆବଶ୍ୟକତା ଅଛି। କିନ୍ତୁ ସରକାର ସମସ୍ତଙ୍କ ବିରୁଦ୍ଧ ମାନେ ଲେଖିକିନା ଫେସବୁକରୁ, ଇଣ୍ଡିଆରୁ ସେ ଭିଡ଼ିଓକୁ ବ୍ୟାନ୍ କରୁଛନ୍ତି। ଯଦି ସରକାରଙ୍କୁ ଲାଜ ଲାଗିଲା, ଭାରତରୁ ସେ ଭିଡ଼ିଓ ବ୍ୟାନ୍ କରୁଛନ୍ତି। ଇଏ କଥା ଯେତେବେଳେ ଓଡ଼ିଶାରେ ଆଉ ଭାରତ ବର୍ଷରେ ହେଉଛି, ସେଟାକୁ ବନ୍ଦ କରିବା ସରକାରଙ୍କର ଦାୟିତ୍ୱ ନୁହଁ କି? ସେଟାକୁ ବନ୍ଦ କରିବା ସରକାରଙ୍କ ଦାୟିତ୍ୱ ନୁହେଁ କି? ଆଉ ଯେଉଁ ହିଂସା ହେଉଛି, ତାକୁ ଖାଲି ଦେଖାଇବା ବନ୍ଦ କରିଦିଅ। ଦେଖାଇବା ବନ୍ଦ କରିଦେଲେ ହିଂସା ବନ୍ଦ ହେଇଯାଏନି। ଗୋଟେ ଘା ହେଇଛି, ତାକୁ ଘୋରେଇ ଦେଲେ ଘା ଭଲ ହୁଏନି। ତା ପାଇଁ ଟ୍ରିଟମେଣ୍ଟର ଆବଶ୍ୟକତା ଅଛି। ଏ ସରକାର ସେଟା ନ କରିକି ଘୋଡ଼ାଇ ଦେଉଛନ୍ତି, ଘଣ୍ଟ ଘୋଡ଼ଉଛନ୍ତି। ଅପରାଧୀଙ୍କି ଘଣ୍ଟ ଘୋଡ଼ଉଛନ୍ତି, ଅପରାଧକୁ ଦେଖେଇବାକୁ ଘଣ୍ଟ ଘୋଡ଼ଉଛନ୍ତି। ଏଇ କଥା ଚାଲିଛି ଏଠି। ଅଧିକା କ'ଣ ଆପଣ ଏ ସରକାର ଆଶା କରିବେ, କୁହନ୍ତୁ? ଗୋଟେ ଝିଅ ମାନସିକ, ମୁଁ ତ ଧନ୍ୟବାଦ ଦେବି, ସେ ଭିଡ଼ ଭିତରେ ଆପଣମାନଙ୍କ ଭଳି ଜଣେ ଭାଇ ବଳରାମ ବାଗ ତାକୁ ବଞ୍ଚେଇ ଦେଲା ବୋଲି ସେ ବଞ୍ଚିଗଲା। ନହେଲେ ଆଉ କ'ଣ ହେଇଥାନ୍ତା କହି ହେଇନଥାନ୍ତା, କହି ହେଇନଥାନ୍ତା। ଇଏ ହେଉଛି ଆମ ଓଡ଼ିଶା, ଇଏ ହେଉଛି ଓଡ଼ିଶାର ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍। ଯାହା ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍, ଆମେ କେଉଁଠି ପହଞ୍ଚିଲେଣି, ଏନ୍ସିଆର୍ ବି ଆପଣଙ୍କୁ ଆମେ ଅଲରେଡ଼ି ଆପଣଙ୍କୁ କହିଦେଇଛୁ।